ବିଶ୍ୱର ଦ୍ୱିତୀୟ ବୃହତ୍ ମୋବାଇଲ୍ ବଜାର ହେଉଛି ଭାରତ। ଏଠାରେ ବିଶେଷ କରି ଚାଇନା କମ୍ପାନୀଗୁଡ଼ିକର ଦବଦବା ବଢ଼ି ଚାଲିଛି, ଫଳରେ ଘରୋଇ କମ୍ପାନୀଗୁଡ଼ିକ ଆଗକୁ ବଢ଼ିବା ମୁସ୍କିଲ ପାଲଟିଛି। ମେକ୍ ଇନ୍ ଇଣ୍ଡିଆ ଅଭିଯାନକୁ ସଫଳ କରାଇବା ଦିଗରେ ଏହା ବାଧକ ସାଜିଛି, ଫଳରେ ଭାରତର ଶସ୍ତା ସ୍ମାର୍ଟଫୋନ୍ ବଜାରରୁ ବିଦା ହେବେ ଚାଇନିଜ୍ କମ୍ପାନୀ। ଦୁର୍ବଳ ଘରୋଇ କମ୍ପାନୀକୁ ବଳ ଦେବା ପାଇଁ ଭାରତ ସରକାର 12,000 ଟଙ୍କାରୁ କମ୍ ମୂଲ୍ୟର ସ୍ମାର୍ଟଫୋନ୍ ବଜାରରୁ ଚାଇନିଜ୍ ସ୍ମାର୍ଟଫୋନ୍ କମ୍ପାନୀକୁ ବାରଣ କରିବା ପାଇଁ ଚାହୁଁଛନ୍ତି, ଫଳରେ ସାଓମି ଭଳି କମ୍ପାନୀଗୁଡ଼ିକୁ ଶକ୍ତ ଝଟକା ମିଳିବ, ଘରୋଇ କମ୍ପାନୀ ଉଧେଇ ପାରିବେ। ଦେଶର ଶସ୍ତା ଫୋନ୍ ବଜାରରୁ ଚାଇନା କମ୍ପାନୀଗୁଡ଼ିକୁ ହଟାଇବା ପାଇଁ ସରକାରୀ ସ୍ତରରେ ଜୋରଦାର ଆଲୋଚନା ହୋଇଥିବା ଜଣାପଡ଼ିଛି। ରିଅଲମି ଭଳି ବ୍ରାଣ୍ଡଗୁଡ଼ିକ ଯୋଗୁଁ ସ୍ଥାନୀୟ ନିର୍ମାତା ଆଗକୁ ବଢ଼ିପାରୁନାହାନ୍ତି। ଏଭଳି ସ୍ଥିତିରେ ସରକାର ଏ ଦିଗରେ କଡ଼ା ପଦକ୍ଷେପ ଗ୍ରହଣ କରିବା ପାଇଁ ସଜବାଜ ହେଉଥିବା ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ସାଓମି ରିଅଲମି ଭଳି ଚାଇନିଜ୍ କମ୍ପାନୀ ମୋଟା ଅଭିବୃଦ୍ଧି ପାଇଁ ଭାରତୀୟ ବଜାରର ଭରପୁର ଫାଇଦା ନେଉଛନ୍ତି। ଚୀନରେ ଲକ୍ଡାଉନ୍ ସମୟରେ ଏମାନେ ଭାରତ ବଜାର ଉପରେ ଅତି ମାତ୍ରାରେ ନିର୍ଭରଶୀଳ ପାଲଟିଛନ୍ତି, ଘରୋଇ କମ୍ପାନୀଗୁଡ଼ିକ ପାଇଁ ଏହା ବଡ଼ ସମସ୍ୟା ସାଜିଛି। 2022 ଜୁନ୍‌ରେ ଶେଷ ହୋଇଥିବା ତ୍ରୟମାସରେ ଦେଶରେ 12,000 ଟଙ୍କାରୁ କମ୍ ମୂଲ୍ୟ ରେଞ୍ଜର ଯେତିକି ସ୍ମାର୍ଟଫୋନ୍ ବିକ୍ରି ହୋଇଛି ସେଥିରେ ଚାଇନିଜ୍ କମ୍ପାନୀଗୁଡ଼ିକର ଭାଗ 80%। ଏଭଳି ସ୍ଥିତିରେ ସରକାର ଡ୍ରାଗନ୍ର ଦବଦବାକୁ ରୋକିବାକୁ ଚାହୁଁଥିବା ଶିଳ୍ପ ସହ ଜଡ଼ିତ ଜଣେ ଅଧିକାରୀ ପ୍ରକାଶ କରିଛନ୍ତି। ଇତିମଧ୍ୟରେ ଭାରତ ସରକାର ଦେଶରେ କାରବାର କରୁଥିବା ଚାଇନିଜ୍ କମ୍ପାନୀ ଯଥା ସାଓମି, ଓପୋ ଏବଂ ଭିଭୋ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏସବୁ କମ୍ପାନୀ ଟିକସ ଖିଲାପ କରି ନିଜ ଦେଶକୁ ବିପୁଳ ମାତ୍ରାରେ ବେଆଇନ ଅର୍ଥ ଚାଲାଣ କରିଥିବା ଯାଞ୍ଚରୁ ଜଣାପଡ଼ିଛି। କମ୍ପାନୀଗୁଡ଼ିକ ଉପରେ ଅନେକ ମାତ୍ରାରେ ଟିକସ ବକେୟା ରହିଥିବା ଯାଞ୍ଚରୁ ଜଣାପଡ଼ିଛି। ଚୀନ ଉପରେ ଭାରତର ଆର୍ଥିକ କଟକଣା ନୁହେଁ, 2020ରୁ ଏହା ତୀବ୍ର ହୋଇଛି। ଭାରତରେ ୱିଚାଟ୍ ଏବଂ ଟିକ୍ଟକ୍ ଭଳି ଲୋକପ୍ରିୟ ଆପ୍ଠାରୁ ଆରମ୍ଭ କରି 300ରୁ ଉର୍ଦ୍ଧ୍ୱ ଚାଇନା ଆପ୍ ବ୍ୟାନ୍ ହୋଇଛି। ଚାଇନିଜ୍ କମ୍ପାନୀଗୁଡ଼ିକ ଶସ୍ତାରେ ସ୍ମାର୍ଟଫୋନ୍ ଯୋଗାଇବା ଫଳରେ ଦେଶୀ କମ୍ପାନୀଗୁଡ଼ିକ ଚାପ ମଧ୍ୟକୁ ଆସିଗଲେ। ଏବେ ଦେଶୀ କମ୍ପାନୀଗୁଡ଼ିକୁ ସବଳ କରିବା ପାଇଁ ଭାରତ ସରକାର ଅଣ୍ଟା ଭିଡ଼ିବାକୁ ପ୍ରସ୍ତୁତ ହେଉଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।